नमस्कार पॉजिटिव भारत सहित मु विकास प्रथम नजर पकाई नबा कोन रहिछि हेडलाइंस बात्या यसर प्रभाव बालेश्वर रे उपडीला गछ छ आहत जिला रे प्रबल वेग रे पवन बहिवा सह वर्षा घड़घड़ी भद्रक धामरा रे भी पवन आउ वर्षा बात्यारे परिणत होला यस 24 घंटा रे नेबो वेरी सिवियर साइक्लोनिक स्ट्रॉम रो रूप 26 मध्यान रे पारादीप ओ सागर द्वीप मध्य रे करिवो लैंडफॉल 185 किमी वेग रे बहिबो पवन बात्या नेई केंद्र गृहमंत्री को सह कथा ले धर्मेंद्र प्रधान प्रभावित हेबाकु थिबा जिला विषय रे कराइले अवगत विपत्ति मुकाबला पई केंद्रीय सहायता जोगाई देबाकु अमित शाह देले प्रतिश्रुति बात्या मुकाबला नहीं गृहमंत्री अमित शाह माराथन समीक्षा बैठक मुख्यमंत्री मुख्य शासन सचिव एसआरसी और अन्य अधिकारी सह कले आलोचना मुकाबला ओडिशा रे प्रस्तुत अच्छा बाउंटी एनडीआरएफ टीम कोरोना बेले आसला आश्वस्तिकर खबर तृतीय लहर में नाई शिशु को विपद मीडिया रे खबर प्रचारण को खंडन कला आईपीए नुआ रिपोर्ट भारत में आरंभ होला रशियन वैक्सीन स्पुटनिक वी रो उत्पादन भारतीय फार्मा कंपनी पांसिया बायोटेक लिमिटेड करुछि स्पुटनिक वी रो उत्पादन वर्षक 10 कोटी टीका उत्पादन नहीं रखा जाइछि लक्ष्य आसवा संपूर्ण खबर को कोविड महामारी बेले एक आश्वस्तिकर सामना को आसी खबर थर्ड वेव को नहीं जो चर्चा होता है ए शिशु मान प्रति कौन विपद ना कहु कोविड महामारी में जेको लहर आसिले भी पिला गुरुतर भाव में संक्रमित बा प्रभावित करना बोली प्रकाश कर इंडियन एकेडमी ऑफ पेडियाट्रिक्स आईपीए रिपोर्ट देती आग को कोविड तृतीय लहर आसव पाने बेसी संख्यार संक्रमित होते मीडिया प्रचारित हो स्वास्थ्य विशेषज्ञ मत भीतिन बोली कहुच्छे बाबद निजर वेबसाइट रे सविशेष विवरणी प्रकाश करिछि इंडियन एकेडमी ऑफ पेडियाट्रिक्स कोविड रो तृतीय लहर आसिले भी पिलांको पई हेबनी से परीक्षतिकारक ए बाबद रे कोनोसी गुजब रे विश्वास न करबाकु परामर्श देछि इंडियन एकेडमी ऑफ पेडियाट्रिक्स तृतीय लहर रे छोटो पिला बेसी प्रभावित हेबे बोली कहितिले स्वास्थ्य विशेषज्ञ कोविड महामारी रो जे कोनसी लहर आसिले भी पिला मानंकु गुरुतर भावरे संक्रमित बा प्रभावित करिवो नाही बोली प्रकाश करिछि इंडियन एकेडमी ऑफ पेडियाट्रिक्स बा आईएपी आगो को कोविड रो तृतीय लहर आसिबो एवं पिला माने बेसी संख्या रे संक्रमित हेबे बा सेमानक प्रति तृतीय लहर बेसी भयंकर हेबो बोली मीडिया रे प्रचारित होतिबा किछि स्वास्थ्य विशेषज्ञ को मत भित्तिहीन बोली कह जाइछि ए बाबत रे निजर वेबसाइट रे सविशेष विवरणी प्रकाश करिछि इंडियन एकेडमी ऑफ पेडियाट्रिक्स जहां छोटो पिलांको अभिभावकंक पई एक आश्वासनर कारण पलटिछि सारा देश रे 32,000 अधिक शिशु रोग विशेषज्ञ एई संघ रे सभ्य बा प्रतिनिधि रहिछन्ति एई संघ कहिछि जे जदियो शिशु बा पिला माने वयस्कंक भली समान भावरे संक्रमणशील मात्र सेमानक ठारे देखा जाउतिबा 90% संक्रमण हेउची सामान्य किंबा बिना लक्षण युक्त प्रथम आ द्वितीय कोविड लहर अपेक्षा तृतीय लहर निश्चय आसीबो एवं एतिरे पिला माने क्षतिग्रस्त हेबे बोली किछि दिन तळे देशर किछि वरिष्ठ स्वास्थ्य विशेषज्ञ समस्तंकु सतर्क कराइबा परे एबे निजो वेबसाइट रे एहाकु नै एक पब्लिक एडवाइजरी जारी करिछि इंडियन एकेडमी ऑफ पेडियाट्रिक्स कोविड रो जे कोनोसी लहर बा तरंग वयस्कंक परि पिलांको पई से परि क्षतिकारक हेबो नै तेनु से बाबद रे भयभीत हेबा उचित नै बोली प्रकाश करिछि संघ मुंबई रो शिशु रोग विशेषज्ञ तथा आईएपी रो पूर्वतन सभापति बकुल जयंत पारेक कहिछन्ति तृतीय लहर पिला माननकु बेसी संकट रे पकाइबो बोली जे भूल वार्ता एवं भूल धारणा सृष्टि होईछि संघ ताकु खंडन करूछि पूर्वरु एने थिबा वैज्ञानिक प्रमाण को आधार करी संघ ई परामर्श बा एडवाइजरी जारी करिछि बोली से कहिछन्ति भारत रे प्रथम एवं द्वितीय लहर समय रे संग्रहित क्लिनिकल डाटा को आधार करी संघ कहिछि पिला मानक ठारे हेउतिबा कोविड संक्रमण आईसीयू एडमिशन आवश्यक करे नै तेणु अधिकांश पिला तृतीय लहर रे भयंकर भावरे आक्रांत हेबे बोली मत पछरे कोनोसी प्रमाण नै अभिभावक माने पिलांक संक्रमण नै चिंतित न होई
बरं कोविड समय रे सेमानक मानसिक स्वास्थ्य बाबत रे अधिक जत्नशील हेबाकु परामर्श देछि इंडियन एकेडमी ऑफ पेडियाट्रिक्स। ब्यूरो रिपोर्ट आर्गस न्यूज। ए बाबत रे अधिक आलोचना करबो हम सहित सीधा सलक स्वास्थ्य विशेषज्ञ डॉक्टर सुनील कोटा जुड़ी जाइछन्ती। डॉक्टर कोटा आपनकु स्वागत करूछि। आगरु जहां चर्चा होतला जे शिशु मान अधिक प्रभावित हेबे जदि थर्ड वेव आसबो, वर्तमान आईपीए जे इंडियन पेडियाट्रिक एसोसिएशन बा जा कुआ जाउछि एको नुआ रिपोर्ट आसी एवं से सब आगर जो विशेषज्ञ मैंने मत देते खंडन कर रिएक्शन रखा आप देखो एक्चुअली आम गोटे जो नेचुरल फ्लो रही वायरस म्यूटेशन अथवा रूपरेखर जो परिवर्तन घटी था प्राथमिक अवस्था आम देखी वयस्क व्यक्ति आक्रांत हेले द्वितीय लहड़ी में बर्तमान जुव बयस लोक मैंने विशेषकर 45-50 वर्ष रु तले लोक मैंने आक्रांत हेले कारण दुईटा रिजन रोच गोटे हूँ द्वितीय लहड़ी आसला बेलू वयस्क लोक मैंने किसी ना कि मात्र वैक्सीन ग्रहण कर सारी ता छड़ा नुआ नुआ प्रजातिर भाइरस सामना को आसला तेणु बर्तमान जो भाइरोलोजिस्ट मैंने जो विश्वसारा कही विशेषकर भारत भी कई जन कही तृतीय लहड़ी बेलू आम 18 वर्ष रु ऊर्ध बहु संख्यार लोक अलरेडी वैक्सीन ग्रहण कर सारी आम एक्सपेक्ट कर नुआ प्रजातिर भाइरस सामना को आसपे तेणु से जो नेचुरल फ्लो प्रोबेबली तृतीय लहड़ी में आम पाने आक्रांत हो पारे कथा आसते कि जो इंडियन एकेडमी ऑफ पीडियाट्रिक्स जो आईएपी आप बर्तमान कहते हैं बहुत एक निर्भरजोग्य गोटे संस्था जो कि बहुत संख्यार पीडियाट्रिशियन प्रायत 30,000 रु ऊर्ध पीडियाट्रिशियन रही टाइम टू टाइम एकेडमिक एक्टिविटी जारी रही है से विशेषकर जो कोविड वायरस शरीर में प्रवेश कला कोष उपरे जो रिसेप्टर थाए जहाँ को आम एसीई टू कही था मैंने एंजियोटेंसिन कन्वर्टिंग कन्वर्टेटिंग एंजाइम टू एंजियोटेंसिन कन्वर्टिंग एंजाइम टू यही रिसेप्टर मात्रा टी पिला क्षेत्र में कम मात्रा रे मैंने विकसित होता है तेणु पिला प्रथम कहतु कि द्वितीय लड़े निश्चय रूपे प्रथम लहर द्वितीय लहर से केवल प्रथम लहर आम देखते वयस्क मैंने विशेष भाव में संक्रमित होते द्वितीय लहर से 18 इयर्स एबव मैंने आस्ते आस्ते संक्रमित होबार लगे से ही समय जो तृतीय लहर आसबेतुक इवन स्वास्थ्य विशेषज्ञ मैंने कहतु बा पूरा कंट्री सारा बहुत समस्ते स्वास्थ्य संगे जो मैंने जड़ित कही जो मैंने चिल्ड्रेन अच्छा मानने 18 इयर्स तौक जो मैंने 2 इयर्स एबव से बहुत संक्रमित कर बर्तमान आम पाख जो आसी पेडियाट्रिक एसोसिएशन जो डर डरटा जो गोटे पेरेन्ट्स मन भितर आसी जाता जो मैंने छोट छोट पिलांकर माँ बापा मन में जो आसी जाता जे काले पिला संक्रमित हो इवन मु भी देखी जे स्वास्थ्य केन्द्र मानक आस्ते आस्ते पिला गोटे टाइप मास्क भी मिलवा आरंभ डॉक्टर निश्चय भाव में क्लीयरली कहीपरेंगे से मैं जो दरकार से कौ मास्क यूज करेंगे से सब भी मेडिकल स्टोर्स आरंभ हो गलानी बिक्री हाँ कि एट द सेम टाइम बर्तमान जो न्यूजटा आसला पेडियाट्रिक एसोसिएशन आज जमी डॉक्टर बर्तमान कहते हैं जो देह को इनफेक्शन कहीं नजाए से जो एंजाइम विषय कहे ये मोर डॉक्टर कोटा को डायरेक्टली आपड़ जब शुनी पार्टी यहाँ निश्चय भाव में पचारि आप निश्चय मेडिकल तथ्यटा कौन कहे भितर प्राइम स्टेज जिते बड़े गोटे छोट पिला भितर इनफेक्शन टा व्हाई चाइल्ड इज नॉट सक्सेप्टेबल टू दैट इनफेक्शन जोटा कि बड़ मान को किंतु से बहुत किसी इनफेक्शन कम हुए आई जगार देखी एमती किसी इनफेक्शन अच्छी जोटा से इमिडिएटली जाए तो बर्तमान करोना कथा जदि कह आम बर्तमान एत बड़ा जिनस आसे 13,000 डक्टर जो मैंने कहते एत डक्टर कहते नो इट्स नॉट सीरीयस तो निश्चय भाव में डॉक्टर आपन कौन कह चाहिए डॉक्टर सुनील कोटा आपन सुनले निहारिका को प्रश्न थिला ये जो संक्रमण आछी एवं इन्फेक्शन नै कि कौन रखबे रिएक्शन देखो एक्चुअली मैडम कर जो बहुत बढ़िया बढ़िया कथा कही रखिले माने सविशेष दी कही रखिले जे केमिति एवं काही कि वर्तमान पिला माने एते चिंतित होबा कारण नै किंतु गोटे कथा निश्चय रूपे रहिछि जे से आईएपी रो जो डॉक्यूमेंट जो 2 पेज रो रहिछि सेतिरे निश्चय रूपे कह जाइछि जे 2 वर्ष रो ऊर्ध प्रत्येक पिला को से जो स्टैंडर्ड प्रिकॉशन निश्चित रूप
ପାଳନ କରାଯାଉ, ଯେମିତି ମାସ୍କ କଥା କୁହନ୍ତୁ କିମ୍ବା ସାନିଟାଇଜର କଥା କୁହନ୍ତୁ, ସାମାଜିକ ଦୂରତ୍ୱ କଥା କୁହନ୍ତୁ, ଆଉ ଗୋଟେ ବିଶେଷ କରି ଗୁରୁତ୍ୱ ଦିଆଯାଇଛି, ଏହିସବୁ ନିୟମ ଆପଣ ପିଲାମାନଙ୍କୁ କହିବା ପୂର୍ବରୁ ଘରେ ରହିଥିବା ବୟସ୍କ ବ୍ୟକ୍ତି ତଥା ପ୍ୟାରେଣ୍ଟସ ମାନେ ବି ସଠିକ ଭାବେ ପାଳନ କରିବା ଦରକାର। କାରଣ ଚ୍ୟାରିଟି ଷ୍ଟାର୍ଟ ଆଟ୍ ହୋମ୍। ଆପଣ ଯଦି ନିଜେ ଅମାନିଆ ହେଉଛନ୍ତି, ନିଜେ ଯଦି ପାଳନ କରୁନାହାନ୍ତି, ପିଲାମାନେ ବି ମାନିବେ ନାହିଁ। ଏବଂ ଗୋଟିଏ ଗୋଟିଏ କ୍ଲାସ୍ରେ ଯଦି ଟିଚର ମାନେ 50-60 ପିଲାଙ୍କ ନିୟନ୍ତ୍ରଣରେ ମାନେ ପିଲାଙ୍କର ଯତ୍ନ ନିଅନ୍ତି, ତାହେଲେ ସେମାନଙ୍କ ପାଇଁ ବି ଗୋଟେ କାଠିକର ପାଠ ହୋଇଯିବ ଏହି ରୁଲ୍ ଇମ୍ପ୍ଲିମେଣ୍ଟ କରିବାରେ। ଯୋଉ ସାଇଣ୍ଟିଫିକ ରିଜନ ହେଲା, ଆମର ଯୋଉ କରୋନା ଭାଇରସର ପୃଷ୍ଠ ଭାଗରେ ଗୋଟେ ରହିଛି ସ୍ପାଇକ୍ ପ୍ରୋଟିନ, ତାହା ଶରୀରରେ ଯେତେବେଳେ ପ୍ରବେଶ କରେ, ଆମ ଶରୀରର କୋଷରେ ଅବସ୍ଥିତ ଥିବା ଗୋଟେ ଏନ୍ଜାଇମ୍ ଥାଏ, ଆଞ୍ଜିଓଟେନ୍ସିନ୍ କନ୍ଭର୍ଟିଂ ଏନ୍ଜାଇମ୍ ଟାଇପ୍ 2, ACE2, ଏହି ରିସେପ୍ଟରକୁ ସଂଲଗ୍ନ ହୋଇ ତାହା ଶରୀରରେ ପ୍ରବେଶ କରିଥାଏ। ପିଲାମାନଙ୍କ କ୍ଷେତ୍ରରେ ଯେହେତୁ ଏହି ରିସେପ୍ଟରଟି କମ୍ ମାତ୍ରାରେ ଦେଖାଯାଏ, ଏଇଟା ଗୋଟେ ଥିଓରିଟିକାଲ ପସିବିଲିଟି ଯେ କାହିଁକି ନା ପିଲାମାନଙ୍କର ଆମର ଏତେ ମାତ୍ରାରେ ଇନଫେକ୍ସନ ହଉନାହିଁ। ତା ଛଡ଼ା ଆମର ରୋଗ ପ୍ରତିରୋଧକ ଶକ୍ତି କଥା କୁହନ୍ତୁ, ସେମାନଙ୍କର ବାହାରକୁ ଏକ୍ସପୋଜର କଥା କୁହନ୍ତୁ, ତା ଛଡ଼ା ଇନ୍ ଜେନେରାଲ ଆମର ଦେଖିବେ ଯୋଉ କରୋନା ଭାଇରସରେ ଆକ୍ରାନ୍ତ ହେଲେ ଯୋଉ ଡାଇବେଟିସ, ଉଚ୍ଚ ରକ୍ତଚାପ, କିଡ଼ନୀ, ହାର୍ଟ, ଲିଭର, ଲଙ୍ଗସ ସମସ୍ୟା ଲୋକମାନଙ୍କ କ୍ଷେତ୍ରରେ ଯୋଉ ଅଧିକ ରହିଥାଏ, ସେଭଳିଆ ସମସ୍ୟା ପିଲାଙ୍କ ଠାରେ କମ୍ ଦେଖାଯାଏ। ତେଣୁ ପିଲାଙ୍କର ଭାସ୍କୁଲାର ହେଲ୍ଥ ଅଥବା ଯୋଉ ରକ୍ତ ଶିରା ପ୍ରଶିରାର ଯୋଉ ସ୍ୱାସ୍ଥ୍ୟ, ଭାସ୍କୁଲାର ହେଲ୍ଥ ମଧ୍ୟ ସୁସ୍ଥ ଥାଏ, ଯାହାକି ସେମାନଙ୍କୁ ଆପଣ କହୁଥିଲେ ଆମ ଆଲୋଚନା ଆଗକୁ ଜାରି ରଖିବା ନେଇଯିବା ଏକ ଛୋଟ ବ୍ରେକ। ସ୍ୱାଗତ। ଆମେ ଯାହା ଆଲୋଚନା କରୁଥିଲେ ଶିଶୁଙ୍କୁ ନାହିଁ ବିପଦ କରୋନାର ଥାର୍ଡ ୱେଭ୍ ନେଇକି, ସୁନୀଲ କୋଟା ସ୍ୱାସ୍ଥ୍ୟ ବିଶେଷଜ୍ଞ ଅଛନ୍ତି। ଡକ୍ଟର କୋଟା ପୁଣି ଥରେ ଆପଣଙ୍କ ଆଲୋଚନାକୁ ପୁଣି ଥରେ ସ୍ୱାଗତ କରିବି। ନିହାରିକା ତା ସହିତ ଆମର ସହିତ ଷ୍ଟୁଡ଼ିଓରୁ ଅଛନ୍ତି। ଡକ୍ଟର କୋଟା, ଆପଣ ଯାହା କହୁଥିଲେ ଯେ ପିଲାଙ୍କ ମଧ୍ୟରେ ସେସବୁ ସେମିତି କିଛି ଲକ୍ଷଣ ଦେଖାଯିବନି, ଖାସ କରି ତାଙ୍କୁ ସଂକ୍ରମିତ ହୁଏନି, ଏହି ସମୟରେ ପିଲାମାନେ କେମିତି ନିଜକୁ ତାଙ୍କର ଯେ ପ୍ୟାରେଣ୍ଟସ୍ ମାନେ ଅଛନ୍ତି କେମିତି ସୁରକ୍ଷା ଉପରେ କେମିତି ଦୃଷ୍ଟି ଦେବେ? ଦେଖନ୍ତୁ, ଆକ୍ଚୁଆଲି ଯେମିତି ନିହାରିକା ମ୍ୟାଡମ୍ ବି କହି ରଖୁଥିଲେ, ଆମର ବର୍ତ୍ତମାନ ପିଲାମାନଙ୍କ ପାଇଁ ସୁରକ୍ଷା ଯୋଉ ତଥା ପ୍ରିକସନର ଯୋଉ ରୁଲ୍ ରହିଛି ସେଇଟା କିଛି ଡିଫରେଣ୍ଟ ନୁହେଁ। ନିଶ୍ଚୟ ରୂପେ କଷ୍ଟକର କାମ, କାରଣ 2 ବର୍ଷ ଛୁଆକୁ ମାସ୍କ ପିନ୍ଧିବା ବି କଷ୍ଟ। କିନ୍ତୁ ଆପଣ ଦେଖିବେ, ମୁଁ ଏମିତି କିଛିଟା ପିକ୍ଚର ଦେଖିଛି ଯୋଉଥିରେ କି ୱେଷ୍ଟର୍ଣ୍ଣ କଣ୍ଟ୍ରି, ବିଶେଷ କରି ଜାପାନ, ଚାଇନା, ଜର୍ମାନୀ, ୟୁକେ ଆଦି ଜାଗାରେ କିଛିଟା ପିକ୍ଚର ଆପଣ ଗୁଗୁଲରେ ବି ପାଇପାରିବେ, ଯୋଉଠିକି ଛୋଟ ଛୋଟ ପିଲାମାନେ ମଧ୍ୟ ମାସ୍କ ପରିଧାନ କରୁଛନ୍ତି। ନିଶ୍ଚୟ ଏଇଟା ଗୋଟେ ଡିସିପ୍ଲିନର ବିଷୟ, ନିଶ୍ଚୟ ରୂପେ ତାଙ୍କୁ କରିବା ଦରକାର। ଏବଂ ସାନିଟାଇଜେସନ, ସ୍କୁଲର ଏଣ୍ଟ୍ରି ପାଖରେ କୁହନ୍ତୁ, ସ୍କୁଲର ପ୍ରତ୍ୟେକ ଆପଣଙ୍କର ଯୋଉଠି ବି ପିଲା ଆସେମ୍ବଲ ହୁଅନ୍ତି କିମ୍ବା ଟଏଲେଟ୍ ଯାଆନ୍ତି, ସେଇଠି ଯଥେଷ୍ଟ ମାତ୍ରାରେ ସାନିଟାଇଜର ଆମର ଆଭେଲେବଲ କରି ରଖିବା ଦରକାର। ତୃତୀୟତଃ ଆଉ ଗୋଟେ କଥା କହିବି ଯେ ଆମର ସୋସିଆଲ ଡିଷ୍ଟାନ୍ସିଂ ନିଶ୍ଚୟ ଗୋଟେ ଡିଫିକଲ୍ଟ କାମ ହୋଇପାରେ, ଯୋଉଟାକି କେବଳ ଟିଚର ତ କହିଲେ ହେବ ନାହିଁ, ନିଶ୍ଚୟ ରୂପେ ଡେଲି ଡେ ଇନ୍ ଡେ ଆଉଟ୍ ତାଙ୍କ ପ୍ୟାରେଣ୍ଟସ୍ ମାନେ ବି ତାଙ୍କୁ ସୂଚାଇବା ଦରକାର। ଗୋଟେ ଛୋଟ କଥା କହି ରଖିବାକୁ ଚାହିଁବି ଯେ ଆମର ଯେହେତୁ ଏଇ ଯୋଉ COVID-19ରେ ଲକ୍ଷଣ ଗୁଡାକ ପ୍ରାୟତଃ ବୟସ୍କ ବ୍ୟକ୍ତିଙ୍କ ସହ ସମାନ, କିନ୍ତୁ 5-10% ପିଲାଙ୍କ କ୍ଷେତ୍ରରେ କିଛି ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟିନାଲ ସିଷ୍ଟମ ମାନେ ଝାଡ଼ା, ବାନ୍ତି, ପେଟ କାଟି ହେବା ଏଭଳିଆ କିଛି ଲକ୍ଷଣ ଆସିପାରେ। 3% ଲୋକଙ୍କ କ୍ଷେତ୍ରରେ କିଛିଟା ଚର୍ମ ତଥା ଆଖି ସମ୍ବନ୍ଧୀୟ ଲକ୍ଷଣ ଆସିପାରେ, ଦେହ ହାତ କୁଣ୍ଡେଇ ହେବା, ଦେହରେ ଫଳିଯିବା, ତା ଛଡ଼ା ଆଖି ଲାଲ ପଡ଼ିଯିବା, ଏଭଳି ବି ଯଦି କିଛି ଲକ୍ଷଣ ରହୁଛି ତାହେଲେ ବାପା ମା ନିଶ୍ଚୟ ରୂପେ ସଜାଗ ହୋଇ ଯଥାଶୀଘ୍ର ଡାକ୍ତରଙ୍କୁ ଦେଖିବେ, ଏଇଟା ପ୍ରତି ମଧ୍ୟ ଧ୍ୟାନ ଦେବା ଦରକାର। ଆଉ ଗୋଟେ କଥା ହଉଛି ଯୋଉ MISC, ମଲ୍ଟି ଇନ୍ଫ୍ଲାମେଟୋରି ସିଣ୍ଡ୍ରୋମ୍ ଇନ୍ ଚିଲଡ୍ରେନ୍, ଏହା 1 ରୁ 2 ପିଲାଙ୍କ ମଧ୍ୟରେ ଦେଖାଯାଏ। COVID-19ରେ ରୋଗଗ୍ରସ୍ତ ହେଲା ରହିବାର 6 ସପ୍ତାହ ପରେ ଦେଖାଯାଏ। ଏଥିରେ ରୋଗ ମାଡ଼ିଯାଏ ନାହିଁ, କିନ୍ତୁ ଆପଣ ଯଦି 6 ସପ୍ତାହ ପରେ ପୁନଃ ଦେହର ପିଲାର ଦେହ ଯଦି ଖରାପ ହଉଛି, ଜ୍ୱର ହଉଛି, ସେ ମାନେ ଠିକ ଭାବେ ଖିଆପିଆ କରୁନାହିଁ, ତାହେଲେ ନିଶ୍ଚୟ ରୂପେ ଡାକ୍ତରଙ୍କୁ ଦେଖନ୍ତୁ। ସମୟପୂର୍ବକ ଚିକିତ୍ସାରେ ମେଜରିଟି କେସ୍ ସିମ୍ପଲ ଟ୍ରିଟମେଣ୍ଟରେ ମଧ୍ୟ ଭଲ ହୋଇଯାନ୍ତି, ହସ୍ପିଟାଲାଇଜେସନ ମଧ୍ୟ ଆବଶ୍ୟକ ପଡ଼ିନଥାଏ। ଓକେ ଡକ୍ଟର କୋଟା, ଆଉ ଗୋଟେ ମଧ୍ୟ ଲୋକଙ୍କ ମନରେ ଧାରଣା ଅଛି ଯେ ଶିଶୁମାନଙ୍କ କଥା କୁହାଯାଉଛି, ଖାସ କରି 18 ବର୍ଷରୁ କମ୍ ଯେଉଁ ପିଲାମାନେ ଅଛନ୍ତି, 15-14 ଏମାନଙ୍କ କ୍ଷେତ୍ରରେ ଜ୍ୱର ଡେଭଲପ୍ ହେଉଛି, ବର୍ତ୍ତମାନ କେସେସ୍ରେ ପଜିଟିଭ୍ କେସେସ୍ ମଧ୍ୟ ସାମ୍ନାକୁ ଆସୁଛି, ଇଏ କାରଣ ରହିପାରେ କିମ୍ବା କହିପାରିବା କି ଗୋଟେ ପ୍ରକାର ଜଣାପଡ଼ୁଛି ଯେ କିଛି ଇଫେକ୍ଟ ହେବ ଥାର୍ଡ ୱେଭ୍ରେ, ନା ଇଏ ଯାହା IPA ଆକଳନ କରିଛି ଯେ ସେମିତି କିଛି ପ୍ରଭାବ ପଡ଼ିବନି? ଦେଖନ୍ତୁ, ଆକ୍ଚୁଆଲି ମୋ ବ୍ୟକ୍ତିଗତ ସ୍ତରରେ ନିଶ୍ଚୟ ରୂପେ ମୁଁ ଭାବୁଛି ଥାର୍ଡ ୱେଭ୍ ପାଇଁ ଆମେ ପିଲାମାନଙ୍କ ପାଇଁ ଟିକେ ଅଧିକ ସଜାଗ ରହିବାକୁ ପଡ଼ିବ, ବିଶେଷ କରି ଯୋଉ ହାଇ ଡିପେଣ୍ଡେନ୍ସି ୟୁନିଟ୍ସ କଥା କୁହନ୍ତୁ କିମ୍ବା ICU ପ୍ରିପାରେସନ, ତା ଛଡ଼ା
ଇଣ୍ଟେନ୍ସିଭିଷ୍ଟ ଯୋଉ ରହିଥାଏ ନ୍ୟୁନେଟୋଲୋଜିଷ୍ଟ ସେମାନଙ୍କର ସାହାଯ୍ୟ ତ ନେବାକୁ ପଡିବ। କିନ୍ତୁ ଦେଖିବେ ସେତେବେଳକୁ ଆମର ଯଦି 18 ବର୍ଷ ଉର୍ଦ୍ଧ୍ୱ ବହୁ ଲୋକ ଯଦି ଭ୍ୟାକ୍ସିନ୍ ଗ୍ରହଣ କରିଦିଅନ୍ତି ତାହେଲେ ଭାଇରସ୍ ନିଜର ଯୋଉ ସମ୍ପ୍ରସାରଣ ମଧ୍ୟ ବହୁ ମାତ୍ରାରେ କରିପାରିବ ନାହିଁ ଏବଂ ବହୁ ଲୋକଙ୍କୁ ଆକ୍ରାନ୍ତ ଯଦି ନ କରିବ ତାହେଲେ ସେମାନଙ୍କ ଠାରୁ ପିଲାମାନଙ୍କୁ ମଧ୍ୟ ଆସିବା ସମ୍ଭାବନାଟା ବହୁତ କମିଯିବ। ତେଣୁ ଆମେ ଚେଷ୍ଟା କରିବା ଦରକାର ନିଶ୍ଚୟ ରୂପେ ବହୁ ସଂଖ୍ୟାରେ ଭ୍ୟାକ୍ସିନେଟ୍ କରିବା ଏବଂ ବର୍ତ୍ତମାନ ପରିସ୍ଥିତିରେ ଆଗାମୀ ବର୍ଷେ ଯାଏଁ ଯେବେ ବି ଯଦି କୌଣସି ପିଲାଙ୍କର ଜ୍ୱର କାଶ କଫ ଥଣ୍ଡା ଜ୍ୱର ଯଦି ଆସୁଛି ଆପଣଙ୍କର ଟେଷ୍ଟିଂ ପଜିଟିଭ୍ ଆସୁ କିମ୍ବା ନେଗେଟିଭ୍ ଆସୁ ନିଶ୍ଚୟ ରୂପେ ଭାବି ନିଅନ୍ତୁ ଏଇଟା ମୋଷ୍ଟ ପ୍ରୋବାବ୍ଲି କରୋନା। କାରଣ ସେ ଅନୁସାରେ ଆମକୁ କିଛିଟା ଯୋଉ ଅକ୍ସିଜେନ୍ ସାଚୁରେସନ୍ ମନିଟରିଂ ଏଭଳିଆ କରିବା ଦ୍ୱାରା କିଛି ଗୁରୁତର ଧରଣର COVID-19ରୁ ବଞ୍ଚେଇ ପାରିବା ଏବଂ 90-95% ପିଲା କେବଳ ଯେହେତୁ ସାମାନ୍ୟ ଧରଣର କୋଭିଡ୍ରେ ଆକ୍ରାନ୍ତ ହୁଅନ୍ତି ସେମିତି ବିଶେଷ କିଛି ଟ୍ରିଟମେଣ୍ଟ ଆବଶ୍ୟକ ହୁଏ ନାହିଁ ଏବଂ ଯୋଉ ବଡ଼ ଲୋକଙ୍କ କ୍ଷେତ୍ରରେ ବ୍ୟବହୃତ ହେଉଥିବା ମେଡିସିନ୍ ଯଥା ଫାଭିପ୍ରାଭିର୍ ରେମ୍ଡେସିଭିର୍ ପ୍ଲାଜମା ଥେରାପି ଏଗୁଡ଼ାକ ପିଲାଙ୍କ କ୍ଷେତ୍ରରେ ବର୍ତ୍ତମାନ ସୁଦ୍ଧା ଷ୍ଟଡିଜ୍ ନାହିଁ କିନ୍ତୁ ପିଲାମାନଙ୍କ କ୍ଷେତ୍ରରେ ଏତେ ଭୟଙ୍କର ମଧ୍ୟ ହୁଏ ନାହିଁ। ତେଣୁ ଆଉ ଗୋଟେ ମଧ୍ୟ ପ୍ରଶ୍ନ ରହୁଛି ମୋର ଯେ COVID-19 ସେଇମାନଙ୍କୁ ବି ଆଟାକ୍ କରୁଛି ଯେଉଁମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଟିକେ ଆଗରୁ ବି ଖରାପ ଥାଏ। ଛୋଟ ପିଲାଙ୍କ କଥା କହିବା, ଓଡ଼ିଶା କଥା କହିବା, କେବଳ କିଛି ସହରକୁ ଛାଡ଼ିଦେଲେ ଉପାନ୍ତ ଅଞ୍ଚଳରେ ଅଧିକ ଶିଶୁ ରହୁଛନ୍ତି, ପୁଷ୍ଟିହୀନତାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି, ପୁଷ୍ଟିହୀନତା ରହୁଛି, ଖାଦ୍ୟପେୟ ଠିକ୍ ରହୁନି। ଏ ସମୟରେ ଯେତେବେଳେ ଗାଁ ମୁହାଁ ଭାଇରସ୍ ହେଲାଣି, ନିହାତି ଭାବେ ଆପଣ କ'ଣ ଦେଖୁଛନ୍ତି? ଛୋଟ ଛୁଆ ବେଶୀ ଆଫେକ୍ଟେଡ୍ ତ ନିହାତି ଭାବେ ହେବେ, ସମ୍ଭାବନା ତ ରହିଛି। ନିଶ୍ଚୟ ଏଇଟା ଗୋଟେ ନିଶ୍ଚୟ ରୂପେ ଗୋଟେ ହୃଦୟ ବିଦାରକ ଦୃଶ୍ୟ। କାରଣ ଯେମିତି କିଛି ଦିନ ତଳେ ଆପଣଙ୍କର ଆଉ ଗୋଟେ ବି ରିପୋର୍ଟ ଆସିଥିଲା, ଯୋଉ ଆମର କଳାହାଣ୍ଡିର ଭବାନୀପାଟଣା ପାଖରେ ଗୋଟେ ରିପୋର୍ଟ ଦେଖେଇଥିଲେ ଯୋଉ ନୀଲିମା ମ୍ୟାଡମଙ୍କ ଇଏରେ, ସେତେବେଳେ ମୁଁ ବି ଦେଖି ନିଶ୍ଚୟ ମୋ ମନ ବି କଷ୍ଟ ହେଲା ଯେ ଏମିତି ଗୁଡାଏ ଜାଗା ରହିଛି ଯୋଉଠିକି ବର୍ତ୍ତମାନ ଆମର ସେବା ବିଲକୁଲ ପହଞ୍ଚି ପାରି ନାହିଁ। ଲୋକେ ବର୍ତ୍ତମାନ ସୁଦ୍ଧା ସେଇଠି ମାନେ ସଚେତନ ନାହାନ୍ତି ଯେ ଏଭଳି ଗୋଟେ ବିମାରୀ ରହିଛି। ସେଭଳି କ୍ଷେତ୍ରରେ ଯୋଉ ଦେଖିବେ ସେ ଭିଜୁଆଲରେ ଆମେ ଦେଖିଥିଲେ କିଛିଟି ଛୋଟ ପିଲା ନିଶ୍ଚୟ ରୂପେ ଆମର ମାନେ ପ୍ରୋଟିନ୍ ମାଲ୍ ନ୍ୟୁଟ୍ରିସନ୍ ଯୋଉ କୁହାଯାଏ ମାରାସ୍ମସ୍ କ୍ୱାସିଓର କରିଦିରା ଥାଏ, ଯୋଉଥିରେ କି ପିଲାମାନେ ବହୁ ମାତ୍ରାରେ ମାଲ୍ ନରିଜ୍ ଥାନ୍ତି, ସେମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ତ ବହୁତ ଦୁର୍ବଳ ଥାଏ। କାରଣ ସେମାନଙ୍କ ଖାଦ୍ୟରେ ପ୍ରୋଟିନ୍ର ମାତ୍ରା କମ୍ ଏବଂ ପ୍ରୋଟିନ୍ ହଉଛି ଆମ ରୋଗ ପ୍ରତିରୋଧକ ଶକ୍ତି ବଢେଇବାର ଗୋଟେ ମୁଖ୍ୟ ତତ୍ତ୍ୱ। ତେଣୁ ସେମାନଙ୍କୁ ଆମେ ନିଶ୍ଚୟ ରୂପେ ବର୍ତ୍ତମାନ ଅଣ୍ଟା ଭିଡ଼ିବା ଦରକାର। ବର୍ତ୍ତମାନ ସେକେଣ୍ଡ ଲହଡ଼ି ନିଶ୍ଚୟ ରୂପେ କିଛି ଦିନ ଭିତରେ କମି ଆସିବ, ସେତେବେଳେ ଯଦି ଆମର ସରକାର ପ୍ରୋଆକ୍ଟିଭ୍ ଷ୍ଟେପ୍ ନିଅନ୍ତି ଏବଂ ଯୋଉ ଆଶା ଏବଂ ଅଙ୍ଗନବାଡ଼ି ଦିଦିଙ୍କ ଜରିଆରେ ସେମାନଙ୍କର ନ୍ୟୁଟ୍ରିସନ୍ କେମିତି ଇମ୍ପ୍ରୁଭ୍ କରିପାରିବା, ତାଙ୍କୁ ବେସିକ୍ ସଚେତନତା ଦେଇପାରିବା, ମାନେ ବୟସ୍କ ବ୍ୟକ୍ତି କଥା କୁହନ୍ତୁ ପିଲାମାନଙ୍କ କଥା କୁହନ୍ତୁ, ସାଧାରଣ ସତର୍କତା ନିୟମାବଳୀ ଏବଂ ବହୁତ ଇମ୍ପୋର୍ଟାଣ୍ଟ ଯୋଉ ବେସିକ୍ ମେଡିସିନ୍ ଆଭେଲେବିଲିଟି ନିଶ୍ଚୟ ରୂପେ କରିବା ଦରକାର ଏବଂ ସଚେତନତାର ବାର୍ତ୍ତା ତାଙ୍କୁ ବାରମ୍ବାର ଦେବା ଦରକାର। ଡକ୍ଟର ସୁନୀଲ କୋଟା, ଯାହା ଆପଣ କହୁଥିଲେ ନିହାତି ଭାବେ ଗୁରୁତ୍ୱପୂର୍ଣ୍ଣ ଏବଂ ସମ୍ବେଦନଶୀଳ ପ୍ରସଙ୍ଗ ଯେ ଯେଉଁ ଓଡ଼ିଶାରେ ଅଛନ୍ତି ପିଲାମାନେ ଥାର୍ଡ ୱେଭ୍ ପାଇଁ ଆମକୁ ପ୍ରସ୍ତୁତ ହେବାକୁ ପଡ଼ିବ, ପ୍ରଶାସନକୁ ମଧ୍ୟ ପ୍ରସ୍ତୁତ ହେବାକୁ ପଡ଼ିବ ଏବଂ IPA ଯେଉଁ ରିପୋର୍ଟ ନେଇଛି ସେ ନେଇକି ମଧ୍ୟ ଡକ୍ଟର ସୁନୀଲ କୋଟା ସବିଶେଷ ସୂଚନା ଦେଉଥିଲେ ଏବଂ ନ୍ୟୁଜ୍ ରୁମ୍ରୁ ମୋର ସହଯୋଗୀ ନିହାରିକା ମଧ୍ୟ ଅନେକ ଅପଡେଟ୍ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ସୁନୀଲ କୋଟା ଏବଂ ନିହାରିକା ସମସ୍ତ ଅପଡେଟ୍ ପାଇଁକି। ବର୍ତ୍ତମାନ ବୁଲେଟିନ୍ରେ ସମୟ ହେଉଛି ଏକ ଛୋଟ ବ୍ରେକ୍ର। ପରେ ସ୍ୱାଗତ। ଭାରତରେ ଆରମ୍ଭ ହେଲା ରଷିଆନ୍ ଭ୍ୟାକ୍ସିନ୍ ସ୍ପୁଟନିକ୍ ଭିର ଉତ୍ପାଦନ। ଉତ୍ପାଦନ ଆରମ୍ଭ କରିଛି ଭାରତୀୟ ଫାର୍ମା କମ୍ପାନୀ ପାନ୍ସିଆ ବାୟୋଟେକ୍ ଲିମିଟେଡ୍। ବର୍ଷକୁ 10 କୋଟି ଟିକା ଉତ୍ପାଦନ କରିବ ଏହି କମ୍ପାନୀ। ଅନୁମୋଦନ ଅପେକ୍ଷାରେ ଏକ ଡୋଜ୍ ନେଇକି ଟିକା ସ୍ପୁଟନିକ୍ ଲାଇଟ୍ ମଧ୍ୟ ଆସିବାକୁ ଯାଉଛି, ଅନୁମୋଦନ ଅପେକ୍ଷାରେ ମଧ୍ୟ ଏହା ରହିଛି। କିନ୍ତୁ ବର୍ତ୍ତମାନ ଯାହା ଆଶ୍ୱସ୍ତି ଖବର ରହିଛି ଯେ ସ୍ପୁଟନିକ୍ ଭି ଟିକାର ଉତ୍ପାଦନ ଭାରତରେ ଆରମ୍ଭ ହୋଇଯାଇଛି। ଦେଖିବା ରିପୋର୍ଟ। ଭାରତରେ ଆରମ୍ଭ ହେଲା ରୁଷିଆନ୍ କୋଭିଡ୍ ଟିକା ସ୍ପୁଟନିକ୍ ଭିର ଉତ୍ପାଦନ। ଉତ୍ପାଦନ ଆରମ୍ଭ କରିଛି ଭାରତୀୟ ଫର୍ମା କମ୍ପାନୀ ପାନାସିଆ ବାୟୋଟେକ୍ ଲିମିଟେଡ୍। ବର୍ଷକୁ 10 କୋଟି ଟିକା ଉତ୍ପାଦନ କରିବ ଏହି କମ୍ପାନୀ। ଅନୁମୋଦନ ଅପେକ୍ଷାରେ ଏକ ଡୋଜ୍ ବିଶିଷ୍ଟ ଟିକା ସ୍ପୁଟନିକ୍ ଲାଇଟ୍, ଏଣିକି ଦୂର ହେବାକୁ ଯାଉଛି ଭାରତର ଟିକା ଅଭାବ। ରୁଷିଆର କୋଭିଡ୍ ଟିକା ସ୍ପୁଟନିକ୍ ଭି ଭାରତରେ ଆରମ୍ଭ କରିଛି ତା'ର ଉତ୍ପାଦନ। ଏ ବିଷୟରେ ସୋମବାର ଦିନ ପ୍ରକାଶ କରିଛି ଏହି ଟିକାକୁ ଅନ୍ତର୍ଜାତୀୟ ସ୍ତରରେ ମାର୍କେଟିଂ କରୁଥିବା ସଂସ୍ଥା ରୁଷିଆନ୍ ଡାଇରେକ୍ଟ ଇନ୍ଭେଷ୍ଟମେଣ୍ଟ ଫଣ୍ଡ ବା RDIF। ସ୍ପୁଟନିକ୍ ଭି ଟିକା ଭାରତୀୟ ଫର୍ମା କମ୍ପାନୀ ପାନାସିଆ ବାୟୋଟେକ୍ ଲିମିଟେଡ୍ ଦ୍ୱାରା ପ୍ରସ୍ତୁତ କରାଯାଇଛି। ଉତ୍ପାଦିତ ହୋଇଥିବା ପ୍ରଥମ ବ୍ୟାଚ୍ ଟିକାର ଗୁଣାତ୍ମକ ପରୀକ୍ଷା ପାଇଁ ଏହାର ମୂଳ ପ୍ରସ୍ତୁତକାରୀ କମ୍ପାନୀ ମସ୍କୋର ଗାମାଲିଆ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଅଫ୍ ଏପିଡେମିଓଲୋଜିକୁ ପଠାଯିବ ବୋଲି ଏକ ବିବୃତ୍ତିରେ କହିଛି RDIF। ଏହାପରେ ଆସନ୍ତା ମାସଠାରୁ ଆବଶ୍ୟକୀୟ ମାତ୍ରାରେ ସ୍ପୁଟନିକ୍ ଟିକାର ଉତ୍ପାଦନ ଆରମ୍ଭ ହେବ ବୋଲି ଯୋଜନା ରହିଛି।
ପାନାସିଆ ବାୟୋଟେକ୍ ବାର୍ଷିକ ପ୍ରାୟ 100 ମିଲିୟନ ବା 10 କୋଟି ଡୋଜ୍ ସ୍ପୁଟନିକ୍ ଭି ଉତ୍ପାଦନ କରିବ ବୋଲି ଗତ ମାସରେ ପ୍ରକାଶିତ କରିଥିଲା ରୁଷୀୟ କମ୍ପାନୀ। ଏପରିକି ଗତ ସପ୍ତାହରେ ରୁଷିଆରେ ଅବସ୍ଥାପିତ ଭାରତୀୟ ରାଷ୍ଟ୍ରଦୂତ ଟିବି ଭେଙ୍କଟେଶ ବର୍ମା କହିଥିଲେ ଭାରତରେ ସ୍ପୁଟନିକ୍ ଭି ଉତ୍ପାଦନ ଚଳିତ ବର୍ଷ ଅଗଷ୍ଟରୁ ଆରମ୍ଭ ହେବ ଏବଂ ସେପ୍ଟେମ୍ବର ଅକ୍ଟୋବର ସୁଦ୍ଧା ଭାରତରେ ପ୍ରାୟ 850 ନିୟୁତ ଡୋଜ୍ ସ୍ପୁଟନିକ୍ ଭି ଟିକା ଉତ୍ପାଦିତ ହୋଇଥିବ। ତେବେ ଭାରତ ସରକାର ଶୀଘ୍ର ଅନୁମତି ପ୍ରଦାନ କରିବାରୁ ଅଗଷ୍ଟ ପୂର୍ବରୁ ଭାରତରେ ଟିକା ଉତ୍ପାଦନ ଆରମ୍ଭ କରିଛି କମ୍ପାନୀ ଏବଂ ଧାର୍ଯ୍ୟ ସମୟ ସୁଦ୍ଧା ଲକ୍ଷ୍ୟ ପୂରଣ ହୋଇପାରିବ ବୋଲି ଆଶା ପ୍ରକଟ କରାଯାଇଛି। କୋଭିସିଲ୍ଡ, କୋଭାକ୍ସିନ୍ ଏବଂ ସ୍ପୁଟନିକ୍ ଭି ଏହି ତିନୋଟି କୋଭିଡ୍ ଟିକାକୁ ଏଯାଏ କେବଳ ଭାରତରେ ବ୍ୟବହାର ପାଇଁ ଅନୁମତି ଦିଆଯାଇଛି। ଏକ ଡୋଜ୍ ବିଶିଷ୍ଟ ସ୍ପୁଟନିକ୍ ଲାଇଟ୍ର ଭାରତରେ ଉତ୍ପାଦନ ଓ ବ୍ୟବହାର ପାଇଁ ମଧ୍ୟ ପ୍ରସ୍ତାବ ଦେଇଛି ଗାମାଲିଆ ରିସର୍ଚ୍ଚ ଇନ୍ଷ୍ଟିଚ୍ୟୁଟ୍। ମାତ୍ର ଭାରତରେ ଏହାର ଅନୁମୋଦନ ପ୍ରକ୍ରିୟା ଶେଷ ହୋଇନି। ସ୍ପୁଟନିକ୍ ଲାଇଟ୍କୁ ଅନୁମୋଦନ ମିଳିଲେ ଏହାର ଟିକାକରଣକୁ ଅଧିକ ଗତିଶୀଳ କରାଯିବ ବୋଲି ଆଶା କରାଯାଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ସମସ୍ତ ରହିଛି ବୁଲେଟିନ୍ କୁ ଏଇଠି ରଖିବା। ନମସ୍କାର।